ଈଶ୍ୱରଙ୍କ ସାମ୍ନାରେ ସବୁ ଭକ୍ତ ସମାନ। ମନରୁ ଡାକିଲେ ଭଗବାନ ଭକ୍ତର ହୋଇଯାଆନ୍ତି, କାରଣ ଭଗବାନଙ୍କ ଦ୍ୱାରରେ ଧର୍ମ, ସମ୍ପ୍ରଦାୟ ଓ ରଙ୍ଗରୂପର କୌଣସି ଭେଦଭାବ ରୁହେନି। ଆଦିଶକ୍ତି ମମତାର ସାକ୍ଷାତ ରୂପ। କୌଣସି ମା ନିଜ ପିଲାଙ୍କୁ ନେଇ ଭେଦଭାବ କରେନି। ଆଜି ମୁଁ ଆପଣଙ୍କୁ କହିବି ଆମ ଦେଶର ଏକ ଅଭୁତ ପରମ୍ପରା, ଯାହା ସମାଜକୁ ଗୋଟିଏ ସୂତାରେ ଗୁନ୍ଥି ରଖିବାକୁ ଚେଷ୍ଟା କରେ। ଦଶହରା ପର୍ବ ଖୁବ୍ ଧୁମ୍ଧାମ୍‌ରେ ସମ୍ପୂର୍ଣ୍ଣ ଭାରତବର୍ଷରେ ପାଳନ କରାଯାଇଥାଏ। ମାଆଙ୍କ ଆଗମନରେ ଧରାପୃଷ୍ଠରେ ଖୁସି ଖେଳିଯାଏ। ଭକ୍ତ ମଧ୍ୟ ମାଆଙ୍କୁ ଆବାହନ କରିବାରେ ହେଳା କରେନି। ନବରାତ୍ରିରେ ଭକ୍ତ ମାଆଙ୍କ ଭବ୍ୟ ମୂର୍ତ୍ତିର ଦର୍ଶନ କରି କୃପା ଲାଭ କରନ୍ତି। ମାସ ମାସ ଧରି ତିଆରି ହୁଏ ମାଆଙ୍କର ମୂର୍ତ୍ତି। ମାଟିରେ ତିଆରି ମାଆଙ୍କର ଏହି ସୁନ୍ଦରତା ଅଦ୍ୱିତୀୟ ଅଟେ। ପରମ୍ପରା ଅନୁଯାୟୀ ମାଆଙ୍କ ମୃଣ୍ମୟୀ ପ୍ରତିମା ନିର୍ମାଣ ପାଇଁ ମାଟି ଉଠା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। Hey।